ପଡ଼ିଛି ତମେ କ'ଣ ସେ 14% ରାଜ୍ୟଠାରୁ କେନ୍ଦ୍ରଠାରୁ ପାଇବ ନାହିଁ ଗତ ବର୍ଷ ପାଇନାହ ଏ କଥା ଲୋକଙ୍କ ପାଖରେ ସ୍ପଷ୍ଟ କରିବ କାରଣ ଏ ହେଉଛି ଜିଏସ୍ଟି ଲର ଆକ୍ଟର ଯେଉଁ ଆଇନ ଅଛି ଯେଉଁ ଲ ଅଛି ଜିଏସ୍ଟିର ସମସ୍ତଙ୍କୁ କହି ରଖେ ସେ କଥାରେ ଅଛି 22 ପର୍ଯ୍ୟନ୍ତ 22 ପର୍ଯ୍ୟନ୍ତ 21-22 ମସିହା ଶେଷ ପର୍ଯ୍ୟନ୍ତ ରାଜ୍ୟ ସରକାର ତାର ରେଭିନ୍ୟୁ ଲସ୍ ପାଇଁକି 14% ଅଧିକା ପର୍ଯ୍ୟନ୍ତ ପାଇପାରିବ ପାଇବ ତାର ହକ୍ କେନ୍ଦ୍ର ସରକାର ତ ତମେ କ'ଣ ପାଇବ ନାହିଁ କାହିଁକି ଆତଙ୍କ ସୃଷ୍ଟି କରୁଛ କୁଆଡ଼େ ଅନ୍ୟ ବାଟରେ ଖାଇ ମାନେ ତାକୁ ମାନେ ହେରଫେର କରିବା ପାଇଁକି ଗୋଟେ ମସୁଦା ସୃଷ୍ଟି କରୁଛ ମୁଁ ଏଇ ପ୍ରଶ୍ନ ମୋର ରହିଲା ମୋର ଏ ପ୍ରଶ୍ନ ରହିଲା ଯେ ଗତ 4 ବର୍ଷ ଭିତରେ ତମର କେତେ କାରଖାନା ତମେ ବନ୍ଦ କରିଛ ମୋ ପାଖରେ ହିସାବ ହଉଛି ଆପଣମାନେ ତ ସମସ୍ତଙ୍କ ପାଖରେ ସେ ହିସାବ ଅଛି ଦେଖୁଛନ୍ତି ଆଖିରେ ଦେଖୁଛନ୍ତି ହିସାବ କରିବା ଦରକାର ନାହିଁ ସବୁ ଚିନିକଳ ବନ୍ଦ ଯୋଡ଼ିଏକୁ ଛାଡ଼ିଦେଲେ ଚିନିକଳ ବନ୍ଦ ସବୁ ସୂତାକଳ ବନ୍ଦ ଆଜି ମୋ ପିଲା ଏଇ ଯୋଉ ପିଲାମାନେ ଫେରିକି ଆସିଲେ ପୁଣି ଫେରିଲେଣି ସୁରଟକୁ ଗଲେଣି ସେ ମୃତ୍ୟୁ ଜନତା ଭିତରକୁ ଗଲେଣି ମରଣ ଜନତା ଭିତରକୁ ପୁଣି ଫେରି ଯାଉଛନ୍ତି ତାକୁ ଲକ୍ଷ୍ୟ କରିବେ ଓଡ଼ିଶାବାସୀ ଦୁଃଖର ସହିତ କହିବାକୁ ପଡୁଛି ସେମାନଙ୍କୁ ତମେ ଆଜି ଗୋଟିଏ ସୂତାକଳ ନାହିଁ ପୁଳେ ସୂତା ଯୋଗାଇ ଦେବା ପାଇଁ ସେମାନଙ୍କ ଲୋକଙ୍କୁ ଯୋଉମାନେ ତନ୍ତ ଧରି ବସିଛନ୍ତି ଆଜି ଗୋଟିଏ ଲୁଗାକଳ ନାହିଁ ଯୋଉଠିକି ଆମେ ଆମେ ସମସ୍ତେ ଲୁଗା ପିନ୍ଧୁଛୁ କପଡ଼ା ପିନ୍ଧୁଛୁ ନାହିଁ ଇଏ କଳ ଯାକ ତେଲ କଳ ସୂତାକଳ ଲୁଗାକଳ ଚିନିକଳ ସବୁ ପ୍ରକାର ବ୍ୟବସ୍ଥା 58,000 ଚଳନ୍ତି କଳକୁ ତମେ ଗତ 5 ବର୍ଷ ଭିତରେ ବନ୍ଦ କରିଛ ଉତ୍ତର ରଖିବେ ମୁଁ ଯାହା କହୁଛି ତାର ଉତ୍ତର ରଖିବେ କୋଉ ଚିନିକଳ 5 ବର୍ଷ ଭିତରେ ଉଦ୍ଧାର ହେଇଛି କୋଉ ତେଲ କଳଟିଏ ଉଦ୍ଧାର ହେଇଛି କୋଉ କପା କଳଟିଏ ସୂତା କଳଟିଏ ଇଏ କଳଟିଏ ଉଦ୍ଧାର ହେଇଛି ତାର ହିସାବ ଜନସାଧାରଣଙ୍କ ପାଖରେ ରଖିବେ ମୁଁ ଆଶା କରିବି ଏ ସରକାର ପାଖରୁ ଆଉ ଗୋଟିଏ ପ୍ରଶ୍ନ ମୋର ବଡ ସାଂଘାତିକ ଭାବରେ ମନକୁ ଆସୁଛି ଯେତେ ଶିକ୍ଷିତ ଅର୍ଦ୍ଧଶିକ୍ଷିତ କୁଶଳୀ କାରିଗର ତମେ ତିଆରି କରିଛ ଆ ଭିତରେ ବୋଲିକିରି ବାଜା ବଜାଉଛ ଜଣେ ଲୋକଙ୍କୁ ଆଣି ବସେଇକିରି ଏଠି କ'ଣ ନା କୁଶଳ ସେ କ'ଣ କରୁଛନ୍ତି କୁଶଳୀର ଗୋଟେ ଜଣେ କିଏ ଆସୁଛନ୍ତି ଗପ ଲେଖନ୍ତି କବିତା ଲେଖନ୍ତି ସାହିତ୍ୟ ଲେଖନ୍ତି ବହୁତ ପୁରାଣ ଆମକୁ ପଢ଼ଉଛନ୍ତି କାହାଣୀ ଶୁଣାଉଛନ୍ତି ମୁଁ ମାନେ ମୁଁ ସେ କାହାଣୀ ତାଙ୍କର ଲେଖା ପଢିବାକୁ ମତେ ଭଲ ଲାଗେ ମୁଁ ପଢୁଥିଲି ତାଙ୍କ ପରିବାର ଯେଉଁ ଲେଖା ଲେଖନ୍ତି ମୁଁ ତାଙ୍କ ଲେଖା ପଢେ କିନ୍ତୁ ତାଙ୍କର କୁଶଳୀଟାକୁ କୌଶଳଟାକୁ ଦେଖିଲି କେତେ କୁଶଳୀ ଲୋକଙ୍କୁ କୋଉ କୋଉ ଜାଗାରେ ତମେ ଚାକିରି ଦେଇଛ ନା ସେମାନେ ଚାକିରି ହରେଇଛନ୍ତି ଏ ଭିତରେ ତାର ହିସାବ ଆମେ ରାଜ୍ୟ ସରକାରଙ୍କ ଠାରୁ ଆଶା କରୁଛୁ ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁସାରେ 42% ପରିବର୍ତ୍ତେ 41% ଯେତେବେଳେ ହେଲା ତମେ ତାର ପ୍ରତିବାଦ କାହିଁକି କଲ ନାହିଁ ସେ 1% ଯେତେବେଳେ କମିଲା ସେ ଅନୁପାତରେ ଆମର କେତେ ଟଙ୍କା ବର୍ତ୍ତମାନ କଟିଯାଉଛି ତା ହିସାବ ଜନସାଧାରଣଙ୍କ ପାଖରେ ରଖିବ ମୁଁ ଆପଣମାନଙ୍କୁ କହି ରଖେ ବଡ଼ ବଡ଼ କମ୍ପାନୀମାନଙ୍କ ଉପରେ ଆପଣମାନେ ସମସ୍ତେ ମୋତେ ଅନେକ ସମୟରେ ପ୍ରଶ୍ନ ବି ପଚାରିଛନ୍ତି ଅଲଗା ଅଲଗା ଭାବରେ ଏଇ ଯୋଉ ପାଣି ପାଇକି ଜଳ କର ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ୱାଟର ରେଟ୍ ବାବଦରେ ଇଲେକ୍ଟ୍ରିସିଟି ବାବଦରେ ପାଖାପାଖି 6,000 କୋଟି ଟଙ୍କା କମ୍ପାନୀମାନଙ୍କ ଉପରେ ପଡ଼ିଛି ତାର ଉତ୍ତର ସରକାର ରଖିବେ ଏ 6,000 କୋଟି ଟଙ୍କା ତାଙ୍କ ଉପରେ କାହିଁକି ପଡି ରହିଛି ତାଙ୍କଠୁ କାହିଁକି ଆଦାୟ କରିନାହାନ୍ତି ଭାଟ ଆଦାୟ ବାବଦରେ ଭାଟ ଆଉ ସେଲ୍ ଟ୍ୟାକ୍ସ ମୁଁ କାହିଁକି କହୁଛି ନା ଏଇଟା ପୂର୍ବ ଟିକସ 15 ବର୍ଷ ଧରିକିରି ଅନେକ ଲୋକଙ୍କ ଉପରେ ଟିକସ ବାକି ରହିଛି ପାଖାପାଖି 1200 କୋଟି ଟଙ୍କା ଟିକସ ବାକି ରହିଛି କୋଉ କୋଉ ଉଦ୍ଦେଶ୍ୟରେ କାହା ସ୍ୱାର୍ଥରେ ଏ ଟିକସ ତମେ ଆଦାୟ କରିନାହ ଏ ପ୍ରଶ୍ନ ମୁଁ ସରକାରଙ୍କ ପାଖରେ ରଖୁଛି ଏବଂ ଖଣି ମାଲିକମାନଙ୍କ ଉପରୁ ସମସ୍ତେ ଜାଣିଛନ୍ତି 18,000 କୋଟି ଟଙ୍କା ଆଦାୟ ହେବା ପାଇଁ କି ତମେ ତ ହିସାବ କରିଦେଲ ଆମର ତ ବଡ଼ ମାନେ ବହୁତ ବଡ଼ ଇଏ ଥିଲା ଆଗରୁ ଯେ 67,000-68,000 କୋଟି ଟଙ୍କା ପାଇବୁ ବୋଲିକିରି 65,000 ଟଙ୍କା ଉପରକୁ କୋଟି ଟଙ୍କାରୁ କିନ୍ତୁ ଫାଇନାଲି ଗୋଟେ ରିପୋର୍ଟ ଆସିଲା ଯେ 18,000 କୋଟି ଟଙ୍କା ଆସିଲା ଆମେ କେତେ ସେଥିରୁ ପାଇଛୁ କାହା କାହା ଉପରେ ବାକି ଅଛି କାହିଁକି ତାଙ୍କ ଉପରେ ବାକି ଅଛି ତମର କି ସ୍ୱାର୍ଥରେ ତାଙ୍କ ଉପରେ ବାକି ରଖିଛ ରାଜ୍ୟର ପଇସା ଆଉ ଗୋଟିଏ ହେଉଛି ଆୟୋସିଆ अपडेट्स के लिए नेशन न्यूज को सब्सक्राइब करना ना भूले और नोटिफिकेशन के लिए रेड बेल आइकन जरूर दबाएं।